ଯେତେବେଳେ ମୋ ଭାଇ ଆସିଲା, ବଡ଼ ଭାଇ ଆସିଲା, ବଡ଼ ଭାଇ ଆସୁଆ ସହ ଆମେ ଏଇଠି ଖେଳୁଥିଲେ। ଯେତେବେଳେ ତ ଲାଇନ୍ ପଳେଇଲା, ବର୍ଷା ହଉଥିଲା, ସେଥିରେ ବାଲି ଗୋଡ଼ି ମାଟି ପକାଇ ଗୋଟେ ଚକର ଆସୁଥିଲା। କେତେ ମୋତେ ଲାଗିଲା ଜେଜେ ବାପା ଆସୁଛନ୍ତି। ପୂର୍ବ ଦିଗର ଏକ ସବୁଜ ଝରକାରୁ ଜଣେ ତାକୁ ଗଭୀର ଭାବେ ଲକ୍ଷ୍ୟ କରେ। ଆଗେ ହୁଏତ ସେ ଅନ୍ୟମାନଙ୍କ ପରି ଗଛର ପତ୍ରଝଡ଼ା ଦେଖୁଥିଲା, ବର୍ତ୍ତମାନ ତା ଆଖି ଆଉ ସାଦା ନାହିଁ, କଜଳ ପରି ଗଭୀର କଳା ହୋଇଛି। ଗଛଟି ବୋଧେ ତା ଛାଇରେ ରହୁଥିଲା। କିନ୍ତୁ ମନ ମାନୁନି ବୋଲି ମୁଁ କାନ୍ଦି ପକାଉଛି କି ଏଇ ଘର ମୁଁ ଆସିକି ବସିଛି, ମୋ ଏକାଠି ଶୁଣୁଛେ। ସତ ତୁମେ ଦେଖିପାରିବନି, ମୁଁ ଦେଖୁଛି ଏଇଠି ଶୁଣୁଛେ। ମୁଁ ଚାହା ପିଇମି, କହିବ ଦିଅ ମୋତେ ଟିକେ ମୁଁ ପିଇମି। ଏମିତି ଆମର ମାନେ ବହୁତ ଭଲବାସାଟା ଥିଲା। କିନ୍ତୁ ତାହେଲେ ମଧ୍ୟ ତାର ଗୋଟେ ସମସ୍ତ ଚଲାଉଥିଲା କରୁଥିଲା।